ମୁଁ ଶ୍ରୀ ବାବୁଲା ମହାରଣା ଲକ୍ଷ୍ମୀପୁର 10 ନମ୍ବରର ୱାର୍ଡ଼ ମେମ୍ବର। ଯେହେତୁ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରଶାସନ ଶୁଣୁନାହାନ୍ତି। କଲେକ୍ଟରଙ୍କୁ 4 ଥର ଗ୍ରିଭାନ୍ସ କରାହେଲାଣି, କୌଣସି କଥା ଶୁଣୁନାହାନ୍ତି। କି ପ୍ରଶାସନ ଜିଲ୍ଲା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଡାକି ଆଣିକି ନିଜେ ଦେଖେଇଛୁ ଘରଦ୍ୱାର ଯାକ, ଏ ଅବସ୍ଥା ହେଇ ପଡ଼ିଛି। ଆମେ ଲେଖି ପଠେଇଛୁ, ଆସିଲା ପରେ ଆମେ କିଛି ବ୍ୟବସ୍ଥା କରିବୁ।